ନମସ୍କାର, ମୁଁ କମଳାକାନ୍ତ ଆଉ ଆପଣମାନେ ମୋତେ ଦେଖୁଛନ୍ତି ଏକ୍ସପ୍ଲୋର ଟାଇମ୍ସରେ। ତେବେ ଆଜି କଥା କଟକକୁ ନେଇ, କାରଣ ଏଇ ଯେଉଁ ନକଲିକୁ ନେଇ କଟକକୁ ବଦନାମ କରାଯାଉଛି ବା ଚର୍ଚ୍ଚା କରାଯାଉଛି, ତାକୁ ନେଇ ଆଜିର ଏ ଭିଡ଼ିଓ। କାରଣ ଆପଣମାନଙ୍କୁ ଲାଗୁନି ଏ ଯେଉଁ କଥା ଟିକେ ଅଧିକ ଗାଢ଼ା କରାଯାଉଛି, ମାନେ ଦରକାରଠୁ ଅଧିକ ଚର୍ଚ୍ଚା ହେଉଛି? ଖାଲି ଗୋଟିଏ କଥା ଯେ କଟକକୁ ନେଇ ଆମକୁ ଚର୍ଚ୍ଚା କରିବାର ଅଛି, କଟକ ନାଁକୁ ବଦନାମ କରିବାର ଅଛି। ଦଳେ ଅଛନ୍ତି, ସେ ତ ଯଦି ଇଂଲଣ୍ଡରେ ବି ଥିବେ ଆଉ ତାଙ୍କ ପଛପଟେ ମଶା କାମୁଡ଼ି ଦେବ, ତାହେଲେ ସେ କହିବେ ଏ ହେଉଛି ଭାଇ କଟକୀ ମଶା, ଭାଇ କଟକୀ ମଶା ଆମକୁ ଇଂଲଣ୍ଡରେ କାମୁଡ଼ି ଦେଲା। ମୁଁ କହିଲି ଭାଇ, ଏ କି ଅଜୀବ ଯୁକ୍ତି? ଇଂଲଣ୍ଡରେ ଭାଇ କଟକୀ ମଶା ପହଞ୍ଚିଗଲା, ଆମେ ତ ଭାଇ ପହଞ୍ଚି ପାରିଲୁନି, କେମିତି କ'ଣ ପହଞ୍ଚିଲା ଟିକେ ଆମକୁ କହିବେ କି? ସେ ଦେଖନ୍ତୁ, ଯୁକ୍ତି ଦେଖନ୍ତୁ, କଟକୀ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, କେମିତି କେମିତି କହୁଛନ୍ତି, ଲିଙ୍କ କେମିତି କରୁଛନ୍ତି ଦେଖନ୍ତୁ ଭାଇ। ସେ କହୁଛନ୍ତି, ଶୁଣନ୍ତୁ ଭାଇ, ତମର ଗୋଟେ ବାଲି ଯାତ୍ରା ହୁଏ ସେଠି ଭାଇ, ଆଉ ସେ ଯେଉଁ ବାଲି ଯାତ୍ରା ହୁଏ ତା ପୂର୍ବରୁ ଗୋଟେ ଡଙ୍ଗା ଭସାଅ ତମେ, ଆଉ ସେଇ ଯେଉଁ ଡଙ୍ଗା ଭସାଅ ସେଇଥିରେ ତ ସବୁ ଅଛି। ଆଉ କାରଣ ଦେଖନ୍ତୁ, ସେ ଡଙ୍ଗାରେ ଅଛି ଖାଇବା ଅଛି, ସେ ଖାଇବ, ମଶାଟି ଖାଇବ। ତାପରେ ସେଠି ପାନ ଅଛି, ଖାଇସାରିଲା ପରେ ପାନ ଖାଇବ। ଟଙ୍କା ସେଠି ଅଛି ଭାଇ। ଡଙ୍ଗା ଯାଉଛି, ପାଣିରେ ଯାଉଛି, କାରଣ କରୋନା ଟାଇମ୍ ଭାଇ, ପ୍ଲେନ୍ରେ ତ ମଶା ମାସ୍କ ଫାସ୍ ଦେଇପାରିବନି ନା, ଇଂଲଣ୍ଡ କେମିତି ଯିବ? ତ ସେଇ ନଦୀରେ ଯିବ। ପୁଣି ଟଙ୍କା ବି ଅଛି, ଦରକାର ପଡ଼ିଲେ କେଉଁଠି ଟଙ୍କା ୟୁଜ୍ କରିବ ଭାଇ। ଭାଇ, ଅଜୀବ ଯୁକ୍ତି ଭାଇ, କଟକକୁ ଶୋଧିବାର ଅଛି, ତେଣୁ ଏଇ ମଶା କ'ଣ ଇଂଲଣ୍ଡ ପହଞ୍ଚି ପାରିବେନି ଆଜ୍ଞା? ସବୁ କଥା ତ କଟକକୁ ଯଦି ଆପଣ ଶୋଧିବାର ଅଛି, ଯେଉଁମାନେ ଏଇ ଯେଉଁ ଏଇଭଳିଆ କାମ କରୁଛନ୍ତି ତାଙ୍କୁ ତ ଏ ମଶା ବି କହିଦେବ ଭାଇ, ଆମକୁ ଇଂଲଣ୍ଡରେ ଯିଏ କାମୁଡ଼ିଲା ସେ ହେଉଛି କଟକି ମଶା। ଭାଇ, ଦରକାର ପଡ଼ିଲେ ତାର ଡିଏନ୍ଏ ଟେଷ୍ଟ ବି କରିଦେବେ ଯେ ଇଏ ହେଉଛି ଭାଇ କଟକି ମଶା। ଦେଖନ୍ତୁ, ଇଏ ହେଉଛି ସେଇ କଟକି ମଶା ଯେ ଆମକୁ ଇଂଲଣ୍ଡ ବି ଆସି କାମୁଡ଼ି ଦେଉଛି। ତ ଏଇ ଯେଉଁ ନକଲି ବାହାରୁଛି, ଦେଖନ୍ତୁ, ନକଲି ବାହାରୁଛି, ଏଇଟା ଗୋଟେ ନିହାତି ଭୁଲ କଥା। ଯେଉଁମାନେ ଏମିତି କାମ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିହାତି ହେବାର ଆବଶ୍ୟକତା ରହିଛି। କିନ୍ତୁ କେବଳ କଟକରୁ ନୁହେଁ ଆଜ୍ଞା, ସବୁ ଜିଲ୍ଲାରୁ ବାହାରୁଛି। ତେବେ ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଯେଉଁମାନେ କଟକରୁ ଯେତେବେଳେ ନକଲି ବାହାରିଲା ବଡ଼ ବଡ଼ କଥା କହୁଥିଲେ, ସେ କୁଜି ସାମ୍ବାଦିକ ହୁଅନ୍ତୁ ବା ଫେସବୁକ୍ରେ ବହୁତ ଆକାଉଣ୍ଟରେ ମୁଁ ଦେଖିଥିଲି, ସେମାନେ ବହୁତ ବଡ଼ ବଡ଼ କଥା କହୁଥିଲେ। ଠିକ୍ ଅଛି, ତୁମେ କହିଲ, ଯଦି ତୁମେ ସେତେବେଳେ କହିଲ, ଯେତେବେଳେ ଅନ୍ୟ ଜିଲ୍ଲାରେ ବାହାରିଲା ତୁମ ମୁହଁରେ କ'ଣ ସେଲୋଟେପ୍ ମରା ହେଇଥିଲା? ତୁମେ କାହିଁ ସେତେବେଳେ କହିବନି? ତାମାନେ ତୁମ ଟାର୍ଗେଟେଡ଼ ନକଲି ନଥିଲା, ତୁମର କଟକ ଥିଲା, ଗୋଟେ ସୁଯୋଗ ଖୋଜୁଥିଲ, ଏଇଟା ଗୋଟେ ମିଳିଲା, କହିଦେଲ। ଭାଇ ଦେଖନ୍ତୁ, ଯେଉଁମାନେ ବି ଏଇ କାମ କରୁଛନ୍ତି ସେମାନେ କୌଣସି ବି ଜିଲ୍ଲାରେ ହେଇଥାନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଆପଣ ଯେଉଁ ଜିଲ୍ଲା କଥା ଯୋଡ଼ୁଛନ୍ତି, ଶୁଣନ୍ତୁ, ଓଡ଼ିଶାବାସୀ ଏତେ ବୋକା ନୁହନ୍ତି। ଆମ ଓଡ଼ିଶା ପ୍ରତ୍ୟେକ ଜିଲ୍ଲା ତା'ର ଖାସିୟତ ରହିଛି। ସେ ଖାଇବା ହେଉ, ପୋଷାକ ହେଉ, ଲାଙ୍ଗୁଏଜ୍ ହେଉ, ସବୁଠି ତାଙ୍କର ଗୋଟେ ଖାସିୟତ ରହିଛି ଆଉ ସମସ୍ତେ ମିଳିମିଶି ଚଳନ୍ତି। ଏଠି ସବୁ ଜିଲ୍ଲାବାସୀ ସବୁ ଜିଲ୍ଲାବାସୀଙ୍କୁ ରେସପେକ୍ଟ ଦିଅନ୍ତି। ଆଉ ମୁଁ କଟକ କଥା କହିବି ଭାଇ, କଟକ ଆସନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ଭାଇଚାରା କ'ଣ। ଆଉ ଆପଣ ଯେଉଁ କହୁଛନ୍ତି କଟକକୁ ନେଇ ଆପଣଙ୍କର ଏତେ ମନରେ ଯଦି ରାଗ ରହିଛି, ତେବେ ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ ସବୁଠାରେ ସବୁଠି ଅଛନ୍ତି ଖରାପ ଲୋକ ରହିଛନ୍ତି, ଆଉ ସେମାନେ ଜିଲ୍ଲାବାସୀ ନୁହନ୍ତି, ସେମାନେ ଖରାପ ଲୋକ, ସେମାନେ କୌଣସି ଜିଲ୍ଲା ବା ରାଜ୍ୟ କୌଣସି ଦେଶର ନୁହନ୍ତି। ଆଉ ସେପଟେ ଯେଉଁ ରହିଲେ ଦଳେ ରହିଲେ, ଯିଏକି ଫେସବୁକ୍ରେ ହଉ, ୟୁଟ୍ୟୁବ୍ରେ ହଉ, ସେମାନେ କଟକକୁ ନେଇ ଜାରି ରହିଛନ୍ତି, ତାଙ୍କର ଚେଷ୍ଟା ଚଲେଇଛନ୍ତି କ'ଣ ନାଇଁ କ'ଣ କହିକି ମାନେ କଟକକୁ ବଦନାମ କରିବା। ଏବେ ଭାଇ ସବୁ ଜିଲ୍ଲା ବାହାରି ପଡ଼ିଲା, ଭାଇ ଚିନ୍ତାରେ କ'ଣ କରିବା ଭାଇ? ଆଗରୁ ସିନା କହିଦେଉଥିଲେ ନକଲି ନଗର, ଧବଳ ଟଗର ଜାଗାରେ ନକଲି ଲଗେଇଦେଲେ, ନଗର କରିଦେଲେ। ଏବେ ତ ଭାଇ ସବୁ ଜିଲ୍ଲାରେ ବାହାରିଲା, କରିବା କ'ଣ? ତାଙ୍କର ଭାଇ ଟେନସନ୍, ମୁହଁ ବନ୍ଦ ହେଇଯାଇଛି ତାଙ୍କର, ସେ ଆଉ କିଛି କହିବା ନାହିଁ। ଆରେ ଭାଇ, ଯଦି ନକଲି କଥା କହୁଛ, ଏବେ ତୁମ ମୁହଁ କାହିଁକି ବାହାରୁନି? ତୁମେ ସେତେବେଳେ ଯେଉଁ ପୋଷ୍ଟ କରୁଥିଲ ସବୁ ବର୍ତ୍ତମାନ କୁଆଡ଼େ ଗଲା? ତୁମେ ଯଦି ନକଲିକୁ ନେଇ ଏତେ ଭାଇ ଚିନ୍ତିତ, ତୁମେ ଏତେ କଥା କହୁଛ, ବର୍ତ୍ତମାନ କାହିଁ କହିବନି? ଆଉ ଏମାନଙ୍କୁ କ'ଣ ଦଳ ଦରକାର କହିଲେ, କଟକି ଭାଷାରେ ଏମାନେ ବହେ ଦରକାର, ଏମାନେ ବହେ ଖାଇବା ଦରକାର। କାରଣ ଏମାନେ ଯେଉଁଭଳି ଭାବରେ କଥା କହୁଛନ୍ତି କଟକକୁ ନେଇ, କାରଣ ଭାଇ ଆମେ ଭାଇଚାରାର କଥା କହୁ, ଆମେ ଏଠି ମିଳିମିଶି ଚଳୁ, ସିଏ ଯେକୌଣସି ଜିଲ୍ଲାର ହେଉନା କାହିଁକି, ଖାସ କରିକି ଓଡ଼ିଶାବାସୀ, ଦେଶବାସୀ ସମସ୍ତେ ଗୋଟିଏ। ତେବେ ଏଇ ଯେଉଁ ରହିଛନ୍ତି, ଏଇଭଳିଆ କିଛି ରହିଛନ୍ତି, ସେମାନଙ୍କୁ ବହେ ଦରକାର। ସେ ସତୀ ଚୌରାରୁ ନେଇ ସିଦ୍ଧେଶ୍ୱର ସାହି, ସେଲ୍ଟର ଛକ ଏମିତି ଦେଇ ମାଡ଼ ଦରକାର ତାଙ୍କୁ। କାରଣ ଏଇ ଯେଉଁ ଆମ ବୁଢ଼ୀ ମା ଯେଉଁ କରୋନାରେ କରନ୍ତିନି, ସେଇଭଳିଆ ଏମାନେ ଭୟ କରିବା ଦରକାର। କାରଣ ଏମାନେ ଜାଣିନାହାନ୍ତି ଯେ ଗୋଟେ ଜିଲ୍ଲାକୁ ନେଇ କେମିତି ଅପପ୍ରଚାର କାହିଁ କରିବ। ଯଦି ଶୁଣ, ଭଲ ଜାଣିବାର ଅଛି, ସବୁ ଜିଲ୍ଲାକୁ ଯାଅ, ସେଠାର ଭାଷା ଶିଖ, ସେଠାକାର ଯେଉଁ ପୋଷାକ ରହିଛି ତାକୁ ପିନ୍ଧ, ତ ସେଠି କ'ଣ ଖାଇବା ଭଲ ଅଛି ସେଟା ଦେଖ। କାରଣ ଭାଇ ଆମେ ସମସ୍ତେ ଓଡ଼ିଶାବାସୀ, ଆମେ ସବୁ ଜିଲ୍ଲା କଥା ଭାବିବା ଦରକାର, ଦେଶ କଥା ଭାବିବା ଦରକାର, ତାପରେ ଓଡ଼ିଶା କଥା, ତାପରେ ଆମ ଜିଲ୍ଲା କଥା ଆସୁଛି। ଆମେ କେମିତି ଏଇଟାକୁ ପ୍ରମୋଟ୍ କରିବା, ନା କି ଏଇଭଳିଆ ଭାବରେ କଥାବାର୍ତ୍ତା କରିବା ଯେ ଗୋଟିଏ ଜିଲ୍ଲାକୁ ନେଇକି ଅପପ୍ରଚାର କରିବା, ଯେମିତି ଗୋଟେ ନେଗେଟିଭ୍ ଇମେଜ୍ ତିଆରି କରାଯାଉଛି। ଦେଖନ୍ତୁ, ଆପଣ ଫେସବୁକ୍ରେ ଆପଣଙ୍କର ଗୋଟିଏ ପୋଷ୍ଟ ମାନେ କେତେ ନେଗେଟିଭ୍ ଏନର୍ଜି ତିଆରି କରୁଛି, ନେଗେଟିଭ୍ ଥଟ୍ ତିଆରି କରୁଥିବ ଏ ଜିଲ୍ଲା ପ୍ରତି। କାରଣ ଦେଖନ୍ତୁ, ଯେତେବେଳେ ଗୋଟେ ଖରାପ ଲୋକଟେ ଆସୁଛି, ସେ କୌଣସି ଜିଲ୍ଲାର ନୁହେଁ ଆଜ୍ଞା, ସେ କୌଣସି ଜିଲ୍ଲାର ବା ଦେଶର ନୁହେଁ, ସେ ଖରାପ ଲୋକ, ତା ଜାତି ହେଉଛି ଖରାପ ଲୋକ। ଯଦି ଆପଣ କଟକରେ ଦେଖିଲେ ଜଣେ ଖରାପ ଲୋକ, ତାମାନେ ସବୁ କଟକବାସୀ ଖରାପ ନୁହନ୍ତି ଆଜ୍ଞା। ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଭାଇଚାରା କ'ଣ ଏଇଟା ମୁଁ କହୁନି, ଯେଉଁମାନେ କଟକ ଆସିଛନ୍ତି ସେମାନେ ଜାଣିଥିବେ ଯେ ଏଠି ଭାଇଚାରାର ମିନିଂ କ'ଣ, ଏଇଠି ହିଁ ଜଣାପଡ଼େ। ଯଦି ଜଣଙ୍କ ଘରେ କିଛି ଅସୁବିଧା ହୁଏ, ସମସ୍ତେ ଆସି ଠିଆ ହୁଅନ୍ତି। ମୁଁ କେବଳ କଟକ ବି କଥା କହିବିନି, ସବୁ ଜିଲ୍ଲାରେ ସବୁ ରାଜ୍ୟରେ ବି ଏଭଳି ଅଛନ୍ତି। କିନ୍ତୁ କଟକରେ ଏଭଳି ଆମର ଆମେ ଛୋଟବେଳୁ ଦେଖି ଆସୁଛୁ ଯେ ଅନ୍ୟକୁ ସାହାଯ୍ୟ କରିବା, ମିଳିମିଶି ଚଳିବା, ସେ ଧର୍ମ କଥା ହେଉ ବା ପର୍ବ କଥା ହେଉ, ସମସ୍ତେ ଏକାଠି ହୁଅନ୍ତୁ। ଆଉ ମୁଁ ଏଇ ଯେଉଁ ନକଲି କଥାକୁ ନେଇକି ଅନୁରୋଧ କରିବି ଯେ ଏଭଳି ଅପପ୍ରଚାର କରନ୍ତୁ ନାହିଁ। ସେ ମଜାର କଥା ଅଲଗା କଥା, କିନ୍ତୁ ଗୋଟେ ଅପପ୍ରଚାର ଗୋଟେ ସିରିଜ୍ ଚଲେଇବା ଯେ ନକଲି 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 ଏମିତି ଗୋଟେ କରିବା, ସେଇଟା ଠିକ୍ ନୁହେଁ। ନିହାତି ଭାବରେ ଯେଉଁମାନେ ନକଲି, ଯେଉଁ ସିଏମ୍ସିକୁ ବି ମୁଁ ଧନ୍ୟବାଦ ଦେବି, ପୋଲିସକୁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ଏ ଯେଉଁ ନକଲି ସାମ୍ରାଜ୍ୟ କହୁଛନ୍ତି ବା ଯେଉଁମାନେ ନକଲି ପ୍ରଡ଼କ୍ଟ ତିଆରି କରୁଛନ୍ତି, ବିକ୍ରି କରୁଛନ୍ତି, ତାଙ୍କୁ ଧରିଛନ୍ତି। ତେବେ କଟକକୁ ନେଇ ଏମିତି ଟିକେ ଭାଇ ବନ୍ଦ କରନ୍ତୁ। ଆମେ ବି କଟକକୁ ବହୁତ ଭଲ ପାଉ, ଆପଣ ବି ଭଲ ପାଆନ୍ତି ମୁଁ ଜାଣିଛି। ତ ଆଜି ତ ଥିଲା କଟକର କଥା, ଏ ଯେଉଁ ନକଲିକୁ ନେଇକି ବହୁତ ଦିନ ତଳରୁ ମୁଁ ଭାବିଥିଲି ଭିଡ଼ିଓଟି କରିବି, କାରଣ ବହୁତ ଲୋକଙ୍କ ପାଖରେ ମୋ କଥାଟି ପହଞ୍ଚି ପାରୁନଥିଲା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ମୋର ଯେଉଁ ମେସେଜ୍ ରହିଛି ସିଧାସଳଖ ମେସେଜ୍, ଭାଇ ଦେଖନ୍ତୁ ମଜା କଥା ଅଲଗା, କିନ୍ତୁ ଗୋଟେ ଜିଲ୍ଲାର ନାଁ ଖରାପ କରନ୍ତୁନି। ଖାଲି କଟକିଆ ହିସାବରେ ନୁହେଁ, ମୁଁ ଗୋଟେ ଓଡ଼ିଶାବାସୀ ହିସାବରେ କହିବି ଯେ ନକଲିକୁ ନେଇ ଆପଣ ବିରୋଧ କରନ୍ତୁ। କାରଣ ନକଲି ସାମଗ୍ରୀ ଯିଏ ବିକ୍ରି କରୁଛି ସେ ତ ଖରାପ, ସେ ନିଜେ ତ ଗୋଟେ ପାପ କରୁଛି, ପ୍ଲସ୍ ଯେଉଁମାନଙ୍କୁ ସେ ବିକ୍ରି କରୁଛି ଅନ୍ୟମାନଙ୍କ ଜୀବନ ସହିତ ଖେଳୁଛି। ତ ତା ସହିତ ଭାଇ କଟକକୁ ଯୋଡ଼ନ୍ତୁନି, କାରଣ ସବୁ ଜାଗାରେ ବାହାରୁଛି। ଏଇଟା ଗୋଟେ ମାନେ ପୁଣି କଟକ ଲୋକ ଗୋଟେ ତିଆରି କରିଛନ୍ତି ଏମିତି ଯେ ୱାର୍ଲଡ଼ରେ ମାନେ ଆବିଷ୍କାର କରିଛନ୍ତି, ସେମିତି କିଛି କଥା ନାହିଁ। ସବୁ ଜାଗାରେ ଏମିତି ହେଉଛି, କିନ୍ତୁ ହେବା କଥା ନୁହେଁ। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ସିଏମ୍ସି, ପୋଲିସ ଆଉ ଯେଉଁମାନେ ବି ଏନେଇ ଟିକେ ସଚେତନ ଅଛନ୍ତି ଏବଂ ଖବର ଦେଉଛନ୍ତି ଯେ ଏଇଠି ଏମିତି ନକଲି କାରବାର ଚାଲିଛି। ଆପଣମାନେ ମଧ୍ୟ ସଚେତନ ରୁହନ୍ତୁ, ଏଭଳି ଜିନିଷଠୁ ଦୂରେଇ ରୁହନ୍ତୁ, କିନ୍ତୁ ଅପପ୍ରଚାର କରନ୍ତୁନି। ସୋସିଆଲ ମିଡ଼ିଆ ରହିଛି, ତା'ର ଭଲ ୟୁଜ୍ କରନ୍ତୁ। ଏଭଳି ଭାବରେ ଦେଖନ୍ତୁ, ଆପଣ କଟକ କହିଦେଲେ ଓଡ଼ିଶା ବି ବଦନାମ ହେଉଛି। ତେଣୁ ଏମିତି ଆପଣ ଭାବିବା ଉଚିତ ନୁହେଁ ଯେ କଟକ ଗୋଟେ କହିଦେଲି, ଗୋଟେ ବଡ଼ ତୀର ମାରିଦେଲି, ଆଉ କଟକ ଉପରେ ରାଗ ଥିଲା ସୁଝିଦେଲି, ନକଲି ନକଲି କହି କହିଦେଲି। ଭାଇ ସେମିତି କଲେ କିଛି ହେବନି। କଟକ ଭାଇ କଟକ କ'ଣ, ଆମେ କଟକିଆ କହୁନୁ, ଯେଉଁମାନେ କଟକରେ ବାହାରୁ ଆସି ରହିଛନ୍ତି ସେମାନେ ଜାଣିଛନ୍ତି। ତେବେ ଯଦି ବି କିଛି ଅସୁବିଧା ରହିଛି ଭାଇ କଟକ ଆସ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କିନ୍ତୁ ଭାଇ କଟକକୁ ନେଇ ଏମିତି ପ୍ରଚାର ଆଟଲିଷ୍ଟ କରନ୍ତୁ ନାହିଁ। ତେବେ ଆଶା କରିବି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କମେଣ୍ଟରେ ଆପଣ ନିଜର ମତ ନିହାତି ରଖନ୍ତୁ, ଭଲ ଖରାପ ଯାହା ବି ହେଉଛି, ଗାଳି ଭଲ କି ଆପଣଙ୍କୁ ଭଲ ଲାଗିଛି ନା ନାହିଁ ଆପଣ ଲେଖନ୍ତୁ, ବିନ୍ଦାସ ଲେଖନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କୁ ପୁରା ଛୁଟ ଅଛି, ଆପଣ ଯାହା ବି ଲେଖିପାରିବେ। ତେବେ ଯଦି ଭିଡ଼ିଓ ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଆଗକୁ ଆହୁରି ଭଲ ଭଲ ଟପିକ୍କୁ ନେଇ ମୁଁ ଆସିବି। ତା ଛଡ଼ା ଆମର ଅନେକ ସେଗମେଣ୍ଟ ରହିଛି, ସେ କମେଡ଼ି ହେଉ, ଫୁଡ଼୍ ହେଉ, ସବୁ ଆମର ଏକ୍ସପ୍ଲୋର ଟାଇମ୍ସରେ ଆପଣ ଦେଖିପାରିବେ। ତେବେ ଆମ ସବସ୍କ୍ରାଇବ୍ ଆମ ଯେଉଁ ଚ୍ୟାନେଲ୍ ରହିଛି ତାକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।